ଏ ଗୋଟାଏ କେସ୍, ହଜାର ହଜାର କେସ୍ ଓଡ଼ିଶାରେ ବ୍ଲାକ୍ ମଦ ବିକ୍ରି ହେଉଛି। ଚୋରା ମଦ ଯେଉଁଠି ଦେଖିବ, ପାନ ଦୋକାନ, ଚା ଦୋକାନ, ହଟିରେ, ବଗିଚାରେ, ସମୁଦ୍ର କୂଳରେ, ନଦୀ କୂଳରେ, ପୋଖରୀ କୂଳରେ, ନିଛାଟିଆ ଜାଗାରେ, ଚାରିଆଡ଼େ ଗଞ୍ଜେଇ ମଦ ଚୋରା ଭରା। କୋଟି କୋଟି ଟଙ୍କା ରୋଜଗାର ହେଉଛି। ଗୋଟେ ଧରା ପଡ଼ିଯାଇଛି, ତା ଭିତରେ ଟିପ୍ପଣୀ ଦେବା ଆବଶ୍ୟକ ନାହିଁ। ସେଟା ଗୋଟେ ରେଗୁଲାରରେ ପଡ଼ିଯାଇଛି। ମୁଁ ଦିଲ୍ଲୀପ ରାୟ ଦେଶର ଗୋଟେ ପ୍ରପର୍ଟି, ରାଜ୍ୟର ଗୋଟେ ସମ୍ପତ୍ତି, ୱାର୍ଲଡର ଗୋଟେ ବେଷ୍ଟ ହୋଟେଲ ମାଲିକ। ବିଶ୍ୱରେ ଏତେ ହୋଟେଲ କେଉଁଠି ନାହିଁ। ଫରେନରେ 5ଟା ହୋଟେଲ, ଇଣ୍ଡିଆରେ ପ୍ରାୟ 11ଟା ହୋଟେଲ, ଓଡ଼ିଶାରେ 5ଟା ହୋଟେଲ। ବିରାଟ ବେପାରୀ, ବହୁ ଲୋକ ତାଙ୍କ ସାଥିରେ ଅଛନ୍ତି, ବହୁତ ସୋସିଆଲ ୱାର୍କର ଅଛନ୍ତି, କ୍ରୀଡ଼ାବିତ୍ ଅଛନ୍ତି, କଲଚରାଲ ପ୍ରେମୀ ଅଛନ୍ତି। ତାଙ୍କୁ ଯିଏ ପାଇବ ସିଏ ନେବ। ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଦିଲ୍ଲୀପ ରାୟ ପାଇଁ କୌଣସି ଅସୁବିଧା ନାହିଁ। ମେନ୍ ଅର୍ଥ ଆଉ ଜଣେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ଲୋକ, ସେ ଭଦ୍ର ଲୋକ। ତେଣୁ ଦିଲ୍ଲୀପ ରାୟ ପାଇଁ କୌଣସି ଦଳ କେବେ ରୋକିବେନି। ତାଙ୍କର ଇଚ୍ଛା କ'ଣ ସେ ସେୟା କରିବେ। ଆଉ ଗୋଟେ ଜିନିଷ, ଛତିଶଗଡ଼ ନିର୍ବାଚନରେ ବର୍ତ୍ତମାନ କଂଗ୍ରେସ ନେତୃତ୍ୱ ବର୍ତ୍ତମାନ ଦାୟୀ କରିଛନ୍ତି ଇଭିଏମ୍କୁ, ଯେ ଯିଏ ପୂର୍ବରୁ ନିର୍ବାଚନ ଜିତୁଥିଲେ ସିଏ ବର୍ତ୍ତମାନ ନିର୍ବାଚନରେ ନିଜ ଗାଁରୁ ପାଇଛନ୍ତି 50 ଖଣ୍ଡ ଭୋଟ। କିନ୍ତୁ ବିଜେପି କହୁଛି ନିର୍ବାଚନ ହାରିଲେ କଂଗ୍ରେସ ଏଭଳି ମତବ୍ୟକ୍ତ କରେ। ମୋ ମତରେ ହାରିଲେ ଲୋକ ଏଭଳିଆ ମତ ଚାରିଆଡ଼େ ହୁଏ। ଏଠି ହେଇଛି, ଆମର ତ୍ରୁଟି ରହିଛି। ଛତିଶଗଡ଼ରେ ତ୍ରୁଟି ରହିଲା। ଯିଏ ଥିଲେ ଆମର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବାବା ନିଜେ ହାରି ଯାଇଛନ୍ତି। ନିଜ ନିଜ ଭିତରେ ଦ୍ୱନ୍ଦ୍ୱ। ଆମର ରାଜସ୍ଥାନରେ ପାଇଲଟ ମୁଖ୍ୟମନ୍ତ୍ରୀ ଗେହଲଟ, ତାଙ୍କ ଭିତରେ ଦ୍ୱନ୍ଦ୍ୱ। ଯେତେ ପ୍ୟାଚ୍ ପଡ଼ିଲା, ଲାଷ୍ଟକୁ ଆଉ ପ୍ୟାଚ୍ ପଡ଼ିପାରିଲାନି, ବିସ୍ଫୋରଣ ହେଇଛି। ତେଣୁ ଏଇଟା ବଡ଼ କଥା ନୁହଁ। ଫେର ସରକାର ହେବ। ପେସେନ୍ସ ଧରିବାକୁ ପଡ଼ିବ। 5 ବର୍ଷ ଲୋକଙ୍କୁ ସେବା କରିବାକୁ ପଡ଼ିବ। ଫେର ଲୋକଙ୍କୁ ଆଗେଇବାକୁ ପଡ଼ିବ, ଲୋକଙ୍କୁ ଧରିବାକୁ ପଡ଼ିବ, ଲୋକଙ୍କ ସହିତ ମିଶିବାକୁ ପଡ଼ିବ। ଏବଂ 2024 ଯେଉଁ ଇଲେକ୍ସନ୍ ହେବ ଏଇନା ନଗଦ ସର୍ବଭାରତୀୟ ଇଲେକ୍ସନ୍ ଲୋକସଭା ପାଇଁ, ସେଥିପାଇଁ ପ୍ରିପେୟାର ହେବା ପାଇଁ ଦଳ ମତ ନିର୍ବିଶେଷରେ ତୁମ ଭିତରେ ଦ୍ୱନ୍ଦ୍ୱ ଅଛି, ତୁମ ଭିତରେ ଅହଙ୍କାର ବାଦ ଅଛି, ଲୋଭ ଅଛି, ତ୍ୟାଗ କରି କଂଗ୍ରେସ ଦଳକୁ ଚାଲନ୍ତୁ। ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାକୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଧରି 2024 ଇଲେକ୍ସନ୍ ପାରି ପାଇବା, ସେଥିରେ ସମୟ ଦେବା। ଆଉ ଆଡ଼େ ଇଣ୍ଡିଆ ମେଣ୍ଟ କରାଯାଇଥିଲା, ତାର କିଛି ଭୂମିକା ଦେଖାଗଲାନି। ନା, ନାଇଁ, ଦେଖାଯାଇଛି। କାଲି କେବଳ ମୁଁ ଯାହା ଶୁଣିବାକୁ ପାଇଲି, କ୍ୟାବିନେଟ୍ ଥିଲା, ମମତା ବାନାର୍ଜୀ ସେ ରହିଗଲେ। ଆଉ ନୀତିଶ କୁମାରର ପେଟକୁ ଟାଣିଲା ବୋଲି, ଝାଡ଼ା ଫଡ଼ା ହେଲା ବୋଲି ସେ ରହିଗଲେ। ଆଉ ଆମର ଏଠି ଏତେ ପାଣି ହେଇଯାଇଛି ଯେ ତାମିଲନାଡ଼ୁରେ ମୁଖ୍ୟମନ୍ତ୍ରୀ ଯାଇପାରିଲେନି। ବହୁତ ଷ୍ଟାଲିନ ବହୁତ କ୍ଷତି କ୍ଷତି ହେଇଛି, ବହୁତ ଲୋକ ମଲେଣି ଏଇ ଯେଉଁ ବାତ୍ୟାରେ। ତେଣୁ ସେଇଥିପାଇଁ ଯାଇପାରିଲେନି। ନେକ୍ସଟ ମିଟିଂ ସମସ୍ତେ ଯିବେ। ଆଜ୍ଞା, ଦିନକୁ ଦିନ ମାଟ୍ରିକ ଡ୍ରପ୍ ଆଉଟ୍ ପିଲାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କ'ଣ କହିବେ ଆପଣ? କ'ଣ ପାଇଁ ସରକାର ଏତେ ବିକାଶ କଥା କହୁଛନ୍ତି, ନିଯୁକ୍ତି କଥା କହୁଛନ୍ତି କିନ୍ତୁ ଆଏ, ଜ୍ଞାନ ଦେବାର ତ ନାହିଁ। ସ୍କୁଲରେ ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ମ୍ୟାଥମେଟିକ୍ସ ଟିଚର ନାହାନ୍ତି, ଇଂଲିଶ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି। ଏଗୁଡ଼ା କହି ଲାଭ କ'ଣ? ଏଗୁଡ଼ାକ ଧୂଆଁ ବାଣ। ମୁଁ କହି କହି କହିକି ଥୋପରା ହେଇଗଲାଣି, ଆଉ କହି କିଛି ଲାଭ ନାହିଁ। ପିଲା ତାଙ୍କର ନିଜେ ଚେଷ୍ଟା କରୁଛନ୍ତି ନିଜେ ପାଠ ପଢ଼ି ମଣିଷ ହେବା ପାଇଁ। ନା, କ'ଣ କହିବେ ଯୋଉ ମାଟ୍ରିକ ପିଲା ପଢୁନାହାନ୍ତି, ତାଙ୍କ ଗାର୍ଡିଆନ ମାନେ? ନାଇଁ ନାଇଁ, ଯେଉଁ ପିଲା ପଢ଼ୁନାହାନ୍ତି, ମନ ମନ ଦେଇ ପଢ଼, ନିଜେ ଚେଷ୍ଟା କର, ପଢ଼, ରେଜଲ୍ଟ ଭଲ କରିବା ପାଇଁ ଦିନ ରାତି ଚେଷ୍ଟା କର। ତମେ ଆଉ ସରକାର ଫରକାର ଉପରେ ନିର୍ଭର କରନି। ନିଜେ କେମିତି ପାଠ ପଢ଼ି ମଣିଷ ହେବ, ନିଜେ ଚେଷ୍ଟା କର, ଭଲ ହେବ। ମନ୍ମଥ ରାଉତରାୟଙ୍କୁ ସମସ୍ତେ ମାନେ ସବୁ ଦଳକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କୋଉ ଦଳରୁ ଲଢ଼ିବେ ମାନେ? ମୁଁ କହିପାରିବି, ମନମୋହନ ରାଉତରା ଆଜି ଆଜି ଡେଟ୍ରେ କାନାଡ଼ାରେ ଅଛନ୍ତି। ସେ ପ୍ଲେନ୍ ନେଇକି ଯାଇଛନ୍ତି। ତାଙ୍କ ରେଜିଗ୍ନେସନ୍ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି। କଥା ଉଠୁଛି ବିଜେପିରେ ମିଶିବେ ବୋଲି। ସେ ବିଜେପିକି ଯିବନି। ମୁଁ ଯେତିକି ଜାଣିଛି ଯିବନି। କିନ୍ତୁ କଂଗ୍ରେସ ଲଢିବେନି ବୋଲି ମନା କରିଥିଲେ ଡାଇରେକ୍ଟ। ଦେଖିବା, ଟାଇମ୍ ହଉ। ଟିକେଟ୍ ବଣ୍ଟା ହେଇନି, ଇଲେକ୍ସନ୍ ଘୋଷଣା ହେଇନି, କାହିଁ ଗୋଟେ ଆଗରୁ ମାନେ ନଈ ନ ଦେଖି ନଙ୍ଗଳା ହେଇକି ଡେଇଁବି? ତଥାପି ଗୋଟେ ନିର୍ଦ୍ଦିଷ୍ଟ ଦଳ ଗୋଟେ ଦଳ ରହିଛି ସବୁବେଳେ, କଂଗ୍ରେସ ତା ପଛରେ। କଂଗ୍ରେସ ତା ବାପା ତା ପାଇଁ କାମ କରୁଛି, ସେ ବି କାମ କରୁଛି। ଆଜ୍ଞା, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ସ୍ୱର ଉଠିଲା। ଇଏ ଡ୍ରାମା ବନ୍ଦ କର। ଆଠଗଡ଼ ବାଲା ଜିଲ୍ଲା ପାଇଁ ଦାବି କଲେଣି, ଟିଟଲାଗଡ଼ କରୁଛି, ଇଏ ଲକ୍ଷ୍ମୀପୁର କରୁଛି, ଏଠି କରୁଛି, ତା ନା କ'ଣ, ଆମ ମୟୂରଭଞ୍ଜ ଦୁଇଟା ଚାହୁଁଛି, ଗଞ୍ଜାମ ଦୁଇଟା ଚାହୁଁଛି। ତାଳଚେର ତ ହବା କଥା, କିନ୍ତୁ କରିଦିଆଯାଉନି। ଇନକମ୍ ସେଠି ହେଉଛି, ପଇସା ରୋଜଗାର ହେଉଛି କୋଇଲା ବିକ୍ରି କରି। ନାଇଁ, ପଦ୍ମପୁର ପାଇଁ ପ୍ରୋସେସ ହେଲାଣି। ହଁ, ଅନ୍ୟ କେଉଁଟା ପ୍ରୋସେସ୍ ହେଇନି। ହଁ, କଣ କହିବେ ଆପଣ? ନାଇଁ, ଯଦି ହଉ ନିଟ୍ ଜାଗାରେ ବଡ଼ ଜିଲ୍ଲା ମୟୂରଭଞ୍ଜ ଦୁଇଟା ହଉ, ଗଞ୍ଜାମ ବଡ଼ ଜିଲ୍ଲା ଦୁଇଟା ହଉ, ଏବଂ ଲକ୍ଷ୍ମୀପୁର ଯଦି କରିବେ କରନ୍ତୁ, ଆମର ଆପତ୍ତି ନାହିଁ। ପଦ୍ମପୁର, ଲକ୍ଷ୍ମୀପୁର ନୁହଁ, ପଦ୍ମପୁର। ତାଳଚେର ନିହାତି ହେବା ଦରକାର ଯେଉଁଠି ନିଟ୍। ଆଉ ଯେଉଁଗୁଡ଼ା ବ୍ଲକ ତାକୁ କରିଦେବା ପାଇଁ ଜିଲ୍ଲା, ମୁଁ ସେଥିରେ ଏକମତ ନୁହଁ। ଆଉ ଜାମ୍ମୁ କାଶ୍ମୀରରେ ଆଜ୍ଞା ବିଧାନସଭା ଆସନ ଗୋଟେ ବଢିବ, ସେଠି କଣ ସବୁ ନେହେରୁଙ୍କୁ ଦାୟୀ କରୁଛନ୍ତି ବିଜେପି ବାଲା, କଣ? ସେ କ'ଣ ବିଜେପି ବାଲା ଥିଲେ କୋଉଠି? ସେ ଜନ୍ମ ହେଇଥିଲେ ଜାମ୍ମୁ କାଶ୍ମୀର ଯାହା ଆ ସେ ଜନ୍ମ ହେଇଥିଲେ ଯେଉଁମାନେ ଏଠି ବାହାରୁ, ଏଇ ଯେଉଁ ଶାହ ଗୋଟା ଇଣ୍ଡିଆର ଗୋଟେ କ୍ରିମିନାଲ, ହୋମ୍ ମିନିଷ୍ଟର ହେବା କଥା। ହଁ, ଗୁଜୁରାଟ ଦଙ୍ଗାରେ ଜେଲରେ ଥିଲା ସେ। ଏ ପ୍ରାଇମ୍ ମିନିଷ୍ଟର ତାର ପାୱାର ଆସିକି ତାକୁ ଡ୍ରପ୍ କରିଛନ୍ତି। କେତେ ମାସ ଜେଲରେ ଥିଲା ସେ? ଭାରତର ପ୍ରଧାନ ଇଏ ହୋମ୍ ମିନିଷ୍ଟର, କଳଙ୍କିତ ହୋମ୍ ମିନିଷ୍ଟର, ସେ କ'ଣ କହିବ ଇତିହାସ ନେହେରୁ ଉପରେ? ଇଏ ଜନ୍ମ ହେଇଥିଲା? ଆରେ, ଯଦି ଏଡ଼େ ବଡ଼ ଭାରତ ବର୍ଷ, କାଶ୍ମୀରରୁ କନ୍ୟାକୁମାରୀ, କେବଳ ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ ତିନି ଜଣ କରିଛନ୍ତି। ଇଏ କ'ଣ କହିବେ? ଏ ୟାଙ୍କ ବିଷୟରେ କ'ଣ ଅଛି ୟାଙ୍କର ଧାରଣା? ଛି ଛି ଛି। ଏମାନେ ସ୍ୱାଧୀନତା ସଂଗ୍ରାମ ବିରୋଧ କରୁଥିଲେ, ସ୍ୱାଧୀନତା ପାଇଁ ବିରୋଧ କରୁଥିଲେ। ଇଏ କ'ଣ ଜନ୍ମ ହେଇଥିଲା? ଏ ଶାହ ଜନ୍ମ ହେଇଥିଲା ନା ମୋଦି ଜନ୍ମ ହେଇଥିଲା? ଏଗୁଡ଼ା ବୟସରେ ମୋଠୁ ସାନ। ଇଏ କ'ଣ କହିବେ ଟିପ୍ପଣୀ ନେହେରୁ ପରିବାର ଉପରେ? କୋଉଠି ଆକାଶ କଇଁଆ, ଚିଲିକା ମାଛ, ଛେ। 24ରେ ସରକାର ଆସିଲେ ଗାନ୍ଧୀ ମୁଣ୍ଡ ହଟେଇ ଦେବେ ଟଙ୍କାରୁ ଜଣେ। ଆରେ, ସିଏ କ'ଣ ଗାନ୍ଧୀ ମୁଣ୍ଡ ହଲେଇବେ? ଏ ବିରାଟ ଭାରତ ବର୍ଷ, ୟାର ନିର୍ମାତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣିଛି। ଆଉ କର୍ଣ୍ଣଧାର ହେଉଛି ବିଶ୍ୱକର୍ମା ପଣ୍ଡିତ ଜବାହରଲାଲ ନେହେରୁ। ଏ ଯେଉଁ ଷ୍ଟିଲ୍ ରାଉରକେଲା, ଭିଲାଇ ଫିଲାଇ ଚାରିଆଡ଼େ, ଏ ଯେଉଁ ଜଳସେଚନ ହୀରାକୁଦ ସାରା ଇଣ୍ଡିଆରେ, ଏ ଯେଉଁ ରୋଡ଼, ଏଇ ଯେଉଁ ଶିଳ୍ପ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ କରିଛି। ଆଜି ଓଡ଼ିଶାରେ ପାରାଦୀପ କିଏ କରିଛି? ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ଜବାହରଲାଲ ନେହେରୁ। ଆଜି ହୀରାକୁଦ ବନ୍ଧ ମହତାବ ସମୟରେ ହେଇଛି, ଜବାହରଲାଲ ନେହେରୁ। ଇଏ କ'ଣ କହିବେ ନେହେରୁଙ୍କ ଉପରେ ଟିପ୍ପଣୀ ଦେବେ? ଇଏ ଜନ୍ମ ହେଇନଥିଲେ। ଆଜ୍ଞା, କ୍ୟାମ୍ପସରେ ମୋଦି ନବୀନ, ମୋଦି ନବୀନ। ଯୁବ ଆଜ୍ଞା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ସବୁ କଲେଜରେ ଚାଲିଛି, 6 ଲକ୍ଷ ନାଇଁ, ଏଇନା ସବୁ ମାନେ ପଇସା ଗୁଡ଼ାକ ବହୁତ ରୋଜଗାର କରିଛନ୍ତି। ମୋଦି ପ୍ରଚୁର ପଇସା କରିଛି, ଏରୋଡ୍ରମ୍, ହୋଟେଲ, ରାସ୍ତା, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅବ୍ର ବିକ୍ରି କରିକିରି। ଏଇନା ତାଙ୍କର ଖାଲି ଫଟୋ କଲେଜରେ, ସ୍କୁଲରେ, ଏଲ୍ ପି ସ୍କୁଲରେ ଫଟୋ, ମୋଦି ଫଟୋ, ନବୀନ ଫଟୋ, ମୋଦି ଫଟୋ, ନବୀନ ଫଟୋ। କଂଗ୍ରେସ କାହିଁ ନୀରବ? ଆମେ କାହିଁ ଏ ଶସ୍ତା କାମ କରିବୁ? ଛାତ୍ର ଆମ କଂଗ୍ରେସ ତାଗିଦ ଧରାଇ ବୋଲି। ଏ ଆମର ପୁରା ଚଲେଇଛନ୍ତି ଛାତ୍ର କଂଗ୍ରେସ, ସଂଗଠନ କାମ କରି କରୁଛନ୍ତି, ଲୋକଙ୍କ କାମ କରୁଛନ୍ତି। ସ୍କୁଲ କେମିତି ଡେଭଲପମେଣ୍ଟ ହେବ, ରାସ୍ତାର କେମିତି ଡେଭଲପମେଣ୍ଟ ହେବ, କଲେଜର ଡେଭଲପମେଣ୍ଟ ହେବ, ପଢ଼ା ଭଲ ହେବ, ଆମ ଛାତ୍ର କଂଗ୍ରେସ, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏଇ ହାତକୁ ନେଇ ବଢ଼ିଆ କାମ କରୁଛନ୍ତି।